एक्चुअली ये भी एनर्जी होता है, सिर्फ एनर्जी ପରେ ଏତେ ଅଡିଏନ୍ସ ଆଫ୍ଟର ବର୍ଷା ମୁଁ ବିଲିଭ୍ କରିପାରୁନି। ନିଜ ପାଇଁ ଆପଣ ସମସ୍ତଙ୍କ ପାଇଁ ଜୋରଦାର ତାଳି ହେଇଯାଉ ପ୍ରଥମେ। ଯେହେତୁ ଆପଣମାନଙ୍କ ଅଡିଏନ୍ସ ଆପଣଙ୍କ ପାଇଁ ଏଠି ଅଛନ୍ତି ଏତେ ଲୋକ, ସାର୍ ମାନେ ଯେତିକି ବସିଛନ୍ତି ଟିକେ ଡାନ୍ସ କରିବା ସାର୍, ଲାଜ କରିବାର ନାହିଁ ସାର୍। ଆଜି ଆପଣ ଆଜି ରାତି Chick, chick, chick,